ତୁ ଦେଖିବୁନି ରହିବୁନି ନା କାହିଁକି ଜଗତ? ଅଭିନୟଟା ହାର୍ଡ ହେଇଗଲା ରେ ସାଙ୍ଗ। ବାସ୍ତବିକ ଜଗତ ଚନ୍ଦ୍ରକୁ ବିଦା କରିବା ପାଇଁ 3ଟା ଦୃଶ୍ୟ ମତେ ଲାଗିଗଲା। ଗାୟତ୍ରୀ ପାଇଁ ଏତେ ସମୟ ନଥିଲା ଜଗତ। ତାର ମାନେ ନିଜ ମୋର ରଙ୍ଗ ଛାଡିବାକୁ ବ୍ୟଗ୍ର ହେଲେଣି। ଦର୍ଶକ ମାନେ ଘରକୁ ଯିବାକୁ ବାକୁଳ ହେଲେଣି। ସତରେ ତୁ ଗୋଟେ ବଡ ଅଭିନେତା। ତୁ ଆଜି ମତେ ବୁଝେଇଥିଲୁ ଅଭିନୟ କେବଳ ଚରିତ୍ର ନିଭେଇବା ପାଇଁ ନୁହଁ, ଚରିତ୍ର ବଞ୍ଚିବାର କଳା। ଅଭିନେତାର ଶକ୍ତି ତା ମୁହଁରେ ନଥାଏ, ଭାବନାକୁ ଜୀବନ୍ତ କରିବାର କ୍ଷମତାରେ ଥାଏ। ବାସ୍ତବିକ ଜଗତ ଜୀବନ ସାରା ଏତେ ଚରିତ୍ରରେ ଅଭିନୟ କରି କରି ମୁଁ ଥକି ପଡିଛି ଯେ ମୋ ନିଜର ପରିଚୟ ବି ନିଜେ ଭୁଲି ଯାଉଛି। ଭାଇ ପାଖରେ ଅଭିନୟ କଲି, ମତେ ଅଭିଶାପ ଦେଲା। ସ୍ତ୍ରୀ ପାଖରେ ଅଭିନୟ କଲି, ଅଭିଶାପର ମଞ୍ଜି ମୋ ଦେହ ସାରା ବୁଡି ଦେଇଗଲା। ଆଜି ମୁଁ ନିଜକୁ ସାବାସ ଦଉଛି ଜଗତ। शाबाश हरिदास, शाबाश। ଏମିତି କାହିଁକି କଲୁ ସାଙ୍ଗ? ଏମିତି କରିବାଟା ତୋର କଣ ଠିକ ହେଲା? ଛାଡ଼ିଦେ ସାଙ୍ଗ। ଯନ୍ତ୍ରଣାରେ ଲୁହ ଝରିଲେ ଯେତିକି କଷ୍ଟ, ତୋ ଲୁହ ଦେଖି ଆଉ ଜଣେ କାନ୍ଦୁ ସେଇଟା ଦେଖିବାଟା ଜୀବନର ସବୁଠାରୁ କଷ୍ଟ। ଆରେ ମୁଁ ତ ମରିବି ବୋଲି କାନ୍ଦୁଛି, ହେଲେ ମୋ ଗାୟତ୍ରୀ ମତେ ବଞ୍ଚେଇ ରଖି ପାରୁନି ବୋଲି ସେ କାନ୍ଦୁଛି। ମତେ ଅଭିଶାପ ଦେଇଗଲା। ମୁଁ ଜାଣିଛି ମୁଁ ମରିଗଲେ ସେ ନିଶ୍ଚୟ କାନ୍ଦିବ। ତୁ ଯାହା କରୁ ସେଥିରେ କଣ ସେ ଖୁସି ହେବେ? କିଛି ନହେଲେ ବି ଯେତିକି ଦିନ ସେ ବାହାରେ ରହିବ, ମୋ ମରିବା ପର୍ଯ୍ୟନ୍ତ ତା ଖୁସିରେ ବଞ୍ଚିବ। ଦେଖିପାରିଲୁନି ବୋଧେ? ଗଲାବେଳେ ସେ ବାରମ୍ବାର ପଛକୁ ଚାହୁଁଥିଲେ। କେମିତି ଚାହିଁବୁନି ସାଙ୍ଗ? ତା କଲିଜାଟା ପରା ମୋ ଛାତିରେ ବନ୍ଧା କରିଛି। ପର୍ଯ୍ୟନ୍ତ ସେ ମୋ ପାଖରେ ଥିଲା, ବାନ୍ଧି ହେଇଥିଲା। ଆଜି ସାନ ଦିଅର ପାଖକୁ ଚାଲିଯିବ, ନଚେତ ତା ମଝିଆ ଦିଅର ପାଖକୁ ଚାଲିଯିବ। ଯୋଉଠି ଗଲେ ବି ସେ ଖୁସିରେ ରହିବରେ ସାଙ୍ଗ। ଆଉ ତୁ କାନ୍ଥରେ ଗାର ଟାଣି ଟାଣି ମରିବା ଦିନକୁ ଅପେକ୍ଷା କରିଥିବ ଏ ହରିଶ୍ଚନ୍ଦ୍ର। ସେତେ କାନ୍ଦିବୁ, ମୁଁ କାନ୍ଦିବି। ତୁ କାନ୍ଦିବୁ। ସତରେ ତମେ ପାଗଳ ହେଇଯାଇଛ ହରିଶ ଦାସ। ତମ ମୁଣ୍ଡ କିଛି ବି କାମ କରୁନି। ତମ ପାଇଁ ମୁଁ କାନ୍ଦିବି। ଆରେ ସେ ଭାଇର ନୁହଁ, ସେ ସ୍ତ୍ରୀର ନୁହଁ, ସେ ଦୁନିଆର କାହାଣୀ ବି ନୁହଁ। ତମେ ଯୋଉ କର୍ମ କରିଛ ସେଥିପାଇଁ ତମେ ବହୁତ କାନ୍ଦିବ। ଅସାରି ଥିବ ସେତେବେଳେ ସତ୍ୟ ନଥିବ କି ରୋହିତ ନଥିବ, ଏକା ଥିବ ତମେ। କାନ୍ଦିବ ତମେ, ଲୁହ ପୋଛିବ ବି ତମେ, କାନ୍ଦିବ ତମେ, ଲୁହ ପୋଛିବ ବି ତମେ। ସେଠି ଏକୁଟିଆ ଥିବ ତମେ, ଶବ ଦାହ ତମେ, ଶବ ବି ତମେ। ଏକୁଟିଆ ଗୁମୁରି ଗୁମୁରି କାନ୍ଦିବ ତମେ, ଲୁହ ପୋଛିବ ବି ତମେ। ଆଉ ତମ ଆତ୍ମା ଗୁମୁରି ଗୁମୁରି କାନ୍ଦି ଚିତ୍କାର କରି କହୁଥିବ,
ଚାଲିଛି ହେଲେ ଗଲାବେଳେ କହିଦେଇ ଯାଉଛି ଟିକେ ବେଳାବେଳି ଯିବୁ ତା ନହେଲେ ପାଟିରେ ଟିକେ ପାଣି ବି ଦେଇପାରିବୁନି। ଭାତ ଦେଇନଥିଲ ସେଦିନ ତ ମତେ ଶୁଣିଲ ଆଉ ଏ କଥା ବି ଶୁଣିଲ ମୋ ପାଇଁ କିଏ କେତେ କାନ୍ଦିବ ସେ କଥା ମୁଁ ଜାଣିନି ରେ ହେଲେ ମୁଁ ମରିଗଲେ ସବୁଠାରୁ ବେଶୀ କାନ୍ଦିବୁ ତୁ ବେଶୀ କାନ୍ଦିବୁ ମୁଁ କାନ୍ଦିବି ତୁ କାନ୍ଦିବୁ ତମ ପାଇଁ କାନ୍ଦିବି ପ୍ରଶ୍ନର ଉତ୍ତର କେବଳ ସମୟ ହିଁ ଦବ।